ଆସୁଛି ବାତ୍ୟା ଦାନା ସଭି ଛାନିଆ। ବାତ୍ୟା ନାଁ ଶୁଣିଲେ ଦେହରୁ ରକ୍ତ ଶୁଖିଯାଉଛି ସଭିଙ୍କର। ଓଡ଼ିଶାବାସୀଙ୍କ ଭାଇ ବନ୍ଧୁ ପାଲଟି ଗଲାଣି ବାତ୍ୟା। ପ୍ରତିବର୍ଷ ଗୋଟିଏ ଦୁଇଟି ବାତ୍ୟା ହେବାଟା ଧାର୍ଯ୍ୟ। ବାତ୍ୟା ହେଲେ କେତେ ଯେ ଦୁଃଖ ଆଣିଦେଉଛି ସଭିଙ୍କ ଜୀବନଶୈଳୀ ଉପରେ, କେତେ ଯେ ଧନ ଜୀବନ ନଷ୍ଟ ହେବା ସହିତ କାହାର ସଂସାର ଉଜୁଡ଼ି ଯାଉଛି। ମଣିଷଠୁ ଜୀବଜନ୍ତୁ ପଶୁପକ୍ଷୀଙ୍କ ମୁହଁରୁ ଛଡ଼ାଇ ନେବନି ତ ଆହାର। ବିଶେଷ କରି ଖାଦ୍ୟ ସାମଗ୍ରୀ ପାଇଁ ହାଟ ବଜାରଠୁ ଦୋକାନ ବଜାରି ଦେଖିବାକୁ ମିଳୁଛି ଗ୍ରାହକଙ୍କ ଗହଳି। ପନିପରିବା ହାଟରେ ଦେଖିବାକୁ ମିଳୁଛି ପ୍ରବଳ ଜନଗହଳି। କିଏ ଆଳୁ ପିଆଜ ସହ ଚୁଡ଼ା ଚିନି ଘରକୁ କିଣି ନେବାରେ ବ୍ୟସ୍ତ। ଦେଖୁ ଦେଖୁ ଆଉ ମାତ୍ର କେଇ ଘଣ୍ଟା ଭିତରେ ଘର ଦୁଆର ମୁହଁରେ ଆସି କବାଟ ଧଡ଼ଧଡ଼ କରିବ ବାତ୍ୟା ଦାନା। କ'ଣ କରିବ ତାହା କହିବା ମୁସ୍କିଲ। ଏପଟେ ଗ୍ରାହକଙ୍କ ଆଗ ଚିନ୍ତା ଆଳୁ ମିଳିବ କି ନାହିଁ, ଆଗୁଆ ଖାଦ୍ୟ ସାମଗ୍ରୀ ଘରକୁ ନେବାରେ ବ୍ୟସ୍ତ। କେଉଁଠି ସକାଳୁ ସକାଳୁ ଆଳୁ ଗୋଦାମରେ ଆଳୁ ଗାଡ଼ି ଲାଗୁ ଲାଗୁ ବେପାରୀ ନେବା ପାଇଁ ଚଢ଼ାଚଢ଼ି। ଦେଖୁନାହାନ୍ତି କେମିତି ରହିଛି ବଜାର ଘାଟର ସ୍ଥିତି। ଏପଟେ ସରକାର କହିବା କଥା ବାତ୍ୟା ଦାନା ପାଇଁ ସରକାର ସବୁ ଦିଗକୁ ନଜର ରଖିଛନ୍ତି। ବଡ଼ଚଣରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।